ମାଇକିନା ମନା କରୁଛୁ ତୋ ବାପା ଘରକୁ ଯିବି ନାହିଁ ଅବିକା ନେଇ ଆଇଲୁ ପାଇକିନା ଗୋଟେ ଘର କରନୁ ଚାରିଆଡେ ବର୍ଷା ପାଣି ଝାଡା ବସିବାକୁ ଯିବି ନାଳ ବନ୍ଧୁକୁ ମୋ ଇଜ୍ଜତ ଖରାପ କରୁଛି ମାଇ ଚିଆ ଗୋଖେଇ ସାଉ ମାଇ ପହାତ ଗରୁଟା ନେଇ ଗଲା ମାନେ ଯିଏ ନାହିଁ ସେ ଦେଖିବ କହ ଝାଡା ଆସିଛି ଗରୁଟା ଥୋଇ ଦେଇକି ଯିବି ବାଳ ଶ୍ୱଶୁର ଘର ଆଇଲି ଚାରିଆଡେ ପାଣି କୋଉଠି ଏଠି ହଗିବି କହିଲ ଏଇ ଦେଖ ଟମାଟର ରେଟ୍ କେତେ ହେଲାଣି ଇଏ 100 ଟିକେ ଛେରିଛି ଟମାଟର ଚୋପା ପଡିଛି ବସନା ବସନା କୋଉଠି ଝାଡା ବସିବି ଝାଡା ମାଇଲାଣି କଣ କରିବି ଇଏ ଆମ ଫୁଲ ଜୁଆଇ ନା କଣ ବଡ ବୋଉ ନମସ୍କାର ମୁଁ ଘୁଅ ଗାଣ୍ଡି ହେଇଛି ଇଏ କୁଆଡେ ଯାଉଥିଲ ବିଲ ଦେଖିବାକୁ ଯାଇଥିଲି ସାର ପଡିଥିଲା ତ ଭଲ ତ ସବୁ ଆଜ୍ଞା ଆଜ୍ଞା ଆଉ ବୋଉ କଣ କରୁଥିଲେ ବୋଉ ଶୋଇଥିଲା ମୁଁ ପଳେଇ ଆଇଛି ଆଡେ ଆଉ ଆମ ଗାଁ ମାଇପି କଥା ଟିକେ ଶୁଣିଥା ମନେ ରଖିଥା ଶୁଣିଲେ ତୋର ଘୁରିବ ମଥା ଖାଲି ଖାଲି ଦେହ ହୋଇବ ବଥା ଅଜବ କଥା କାଟିଲେ ରିଥା ହଉ ହଉ ତମେ ଯା ହଉ ମୁଁ ଆସୁଛି ଯା ହଁ ନାଇଁ ନାଇଁ ମୁଁ କହିଲି ବା ଘୁଅ ଗାଣ୍ଡି ହେଇଥିଲି ହଉ ମୁଁ ଆସୁଛି ଆଉ ସହିବନି ରେ ମୁଁ ବଙ୍କା ଜଇଁ ବଙ୍କା ଜଇଁ ହଉ କି ସିଧା ଜଇଁ ହୁଅ ତମେ ତଳିକିଆ ରାଶି ହଗିବ ନାଇଁ ନା ମୁଁ ହଗିନି ହଗିବାକୁ ଯାଉଥିଲି ହଗିବ ତଳିକିଆ ରାଇଲା ହଗିବା ପାଇଁ ଶଳା ମାଇକିନା ମତେ ବେଜିତ କରିବାକୁ ଡାକିଛି ଆଉ ସହିହବନି ରେ ଭାଇ କେତେବେଳେ ଆଇଲୁ କି ନା ବସ ବସ ମୁଁ ଦେଖି ସାରିଲିଣି ଆଉ ତ କୋଉଠି ଜାଗା ନାହିଁ ମୁଁ ଏଇ ଜାଗାଟି ଭାରି କଷ୍ଟରେ ପାଇଛି କାଲି ରାତିରେ ମଟର ଘୁଗୁନି ଗୁଡାଏ ଖାଇଥିଲ ବୋଧେ ନାଇଁ ଡାଲି ଓହୋ ସେ ପ୍ରେସର କୁକର ସିଟି ତମର ସିଝି ନାହିଁ ଆଉ ଭାଇ ଆଜି ବର୍ଷାଳିଆ ପାଗ ଗୋଟେ କୁଆଡେ ଫାଡ ବ୍ୟବସ୍ଥା ହଉ ସେଇଟା ତ ବାକି ଅଛି ଦେଇଦେବି ଆଉ ଦବାକୁ ହଉ ମୁଁ ଆସୁଛି ହଉ ଯା ମୋର ଆଉ 2 ମିନିଟ୍ ଖଣ୍ଡେ ଲାଗିବ ଗାଣ୍ଡିଟା କରିଦେବି ପାଣି ସେଇପଟେ ପୋଖରୀ ହଁ